ତିନୋଟି ରୂପ ଥିବା ଜଣେ ବ୍ୟକ୍ତି ହୃଦୟସ୍ପର୍ଶୀ କାହାଣୀ। ଥରେ ରାଜା ଆକବର ବୀରବଲଙ୍କୁ ପଚାରିଲେ, ଆପଣ ଆମକୁ ଗୋଟିଏ ମଣିଷର ତିନୋଟି ଗୁଣ ଦେଖାଇ ପାରିବେ କି? ହଁ ମହାଶୟ, ପ୍ରଥମଟି ଶୁଆର, ଦ୍ୱିତୀୟଟି ସିଂହର, ତୃତୀୟଟି ଗଧର, କିନ୍ତୁ ଆଜି ନୁହେଁ କାଲି, ବୀରବଲ କହିଲେ। ଠିକ୍ ଅଛି, ତୁମକୁ କାଲି ସମୟ ଦିଆଯାଇଛି, ରାଜା ଅନୁମତି ଦେବା ସମୟରେ କହିଲେ। ପରଦିନ ବୀରବଲ ଏକ ପାଲକିରେ ଜଣେ ବ୍ୟକ୍ତିଙ୍କୁ ଆଣି ପାଲକିରୁ ବାହାର କଲେ। ତାପରେ ସେ ସେହି ବ୍ୟକ୍ତିଙ୍କୁ ଏକ ମଦର ପ୍ୟାକ୍ ଦେଲେ। ମଦ ପିଇବା ପରେ ବ୍ୟକ୍ତିଟି ଭୟଭୀତ ହୋଇ ରାଜାକୁ ଅନୁରୋଧ କରିବାକୁ ଲାଗିଲେ, ମହାଶୟ, ମୋତେ କ୍ଷମା କରନ୍ତୁ, ମୁଁ ଜଣେ ଅତ୍ୟନ୍ତ ଗରିବ ଲୋକ। ବୀରବଲ ରାଜାଙ୍କୁ କହିଲେ, ଏହା ଗୋଟିଏ ଶୁଆର ଭାଷା। କିଛି ସମୟ ପରେ ଯେତେବେଳେ ସେହି ବ୍ୟକ୍ତିକୁ ଆଉ ଏକ ପ୍ୟାକ୍ ଦିଆଗଲା, ସେ ନିଶାଗ୍ରସ୍ତ ଅବସ୍ଥାରେ ରାଜାଙ୍କୁ କହିଲେ, ଯଦି ତୁମେ ଦିଲ୍ଲୀର ରାଜା, ତେବେ ମୁଁ ମୋ ଘରର ମଧ୍ୟ ରାଜା, ମୋତେ କ୍ରୋଧ ଦେଖାଅ ନାହିଁ। ବୀରବଲ କହିଲେ, ଏହା ସିଂହର ଭାଷା। କିଛି ସମୟ ପରେ ସେହି ବ୍ୟକ୍ତିକୁ ଆଉ ଏକ ପ୍ୟାକ୍ ଦିଆଗଲା ଏବଂ ସେ ଗୋଟିଏ ପାଖରେ ପଡ଼ିଗଲା ଏବଂ ବକ୍ ବକ୍ କରିବାକୁ ଲାଗିଲା। ବୀରବଲ ତାକୁ ଲାତ ମାରି ରାଜାଙ୍କୁ କହିଲେ, ମହାରାଜ, ଏହା ଗଧର କଥା। ରାଜା ବହୁତ ଖୁସି ହେଲେ।